କ'ଣ ଆପଣମାନେ ଜାଣିଛନ୍ତି, ଆମ ମହାପ୍ରଭୁ ପଖାଳ ଖାଇଥାନ୍ତି? ଏମିତି ସେମିତି ପଖାଳ ନୁହେଁ। ଆମ ମହାପ୍ରଭୁ କେମିତି ପଖାଳ ଖାଇଥାନ୍ତି? ବଡ଼ସିଂହାର ସମୟରେ କଦଳୀ ଭଜା ସହିତ ଆମ ମହାପ୍ରଭୁ ପଖାଳ ଖାଇଥାନ୍ତି। ଯେମିତି ତାଙ୍କୁ ସୌନିଦ୍ରା ହେବ, ସେଥିପାଇଁ ମହାଲକ୍ଷ୍ମୀ ପ୍ରସ୍ତୁତ କରିକିରି ମହାପ୍ରଭୁଙ୍କୁ ପଖାଳ ଦେଇଥାନ୍ତି। ତେଣୁ ଏ ପଖାଳ ପାଇଁକା ମହାପ୍ରଭୁଙ୍କର ଗୋଟିଏ ମାଟି ପାତ୍ର ବା ମାଟି ଓଳି, ଯାହାର ନାମ କି ପଖାଳ ଓଳି। ଅନେକ ପ୍ରକାର ଓଳି ବ୍ୟବହାର କରାଯାଏ, ଅଙ୍ଗାସ ଓଳି, ନବରକି ଓଡ଼ିଆ, ସାନ ମଠ, ବଡ଼ ମଠ, ସମାଧି ହାଣ୍ଡି। ତେଣୁ ତା ଭିତରେ ପଖାଳ ଓଳି, ଯୋଉଟାକି ମହାପ୍ରଭୁଙ୍କର 8ରୁ 10 ଓଳି ପଖାଳ ନୈବେଦ୍ୟ କରାଯାଏ। ରାତିରେ ସୁବାସିତ ପଖାଳ, ଚିପୁଡ଼ା ପଖାଳ, ମଲ୍ଲିଫୁଲିଆ ପଖାଳ, ଡବା ପଖାଳ, ଦହି ପଖାଳ, ଜିରା ପଖାଳ, ଅଦା ପଖାଳ, ଯେତେ ପ୍ରକାର ନୈବେଦ୍ୟ ଅଛି, କିନ୍ତୁ ଆମ ମହାପ୍ରଭୁ ପଖାଳ ଖାଇକି ସନ୍ତୋଷ ଲାଭ କରିଥାନ୍ତି। ତେଣୁ ଆମ ମହାପ୍ରଭୁ ଓଡ଼ିଆମାନଙ୍କୁ ଏଇଆ ବାର୍ତ୍ତା ଦେଇଥାନ୍ତି ଯେ ମୁଁ କାହିଁ କେଉଁ ଅନାଦି କାଳରୁ ପଖାଳ ସେବନ କରୁଛି। ଚୈବ ଚସ୍ୟ ଲୟ ପେୟ 56 ପଉଟି ଖାଇଲେ ମଧ୍ୟ ସେଇ ପଖାଳ ପ୍ରତି ଆମ ମହାପ୍ରଭୁ ରୁଚି ରଖିଥାନ୍ତି। ଏମିତି ଆମ ମହାପ୍ରଭୁ ପଖାଳ ଖାଉଥାନ୍ତୁ ଆଉ ଆମକୁ ଅମୃତ ଦୃଷ୍ଟିରେ ଚାହିଁ ରହିଥାନ୍ତୁ। ହେ ମହାପ୍ରଭୁ, ତମ ମାୟା